ଭଗବାନ ଈଶାଣେଶ୍ୱର ଇଚ୍ଛା ପୂର୍ଣ୍ଣ ହେବ, ଈଶାଣେଶ୍ୱର ଚାହୁଁଛନ୍ତି ବଦଳି ଯାଉ, ସ୍ୱାଭିମାନ ରକ୍ଷା ହେଉ, ପରିବର୍ତ୍ତନ ହେଉ। ଗୋପାଳପୁର ଏଥର ପଦ୍ମ ଫୁଟୁ, ବିଭୂତିରା ତିନିଥର ହାରିଛି, ଏଥର ଜିତି ଯାଉ, ଭଗବାନ ଯାହା ଚାହାନ୍ତି ଭଗବାନଙ୍କର ଇଚ୍ଛା ପୂର୍ଣ୍ଣ ହେବ, ଲୋକଙ୍କର ଇଚ୍ଛା ପୂର୍ଣ୍ଣ ହେବ, ଲୋକ ବି ଚାହୁଁଛନ୍ତି ଗୋପାଳପୁରର। ଏବଂ ଗୋପାଳପୁରର ଜନସାଧାରଣ ଚାହିଁବାର ଆହୁରି ବଡ଼ ଲକ୍ଷ୍ୟ, ସେମାନେ ଲକ୍ଷ୍ୟ ପୂରଣ ହେବାର ଆହୁରି ଆଶା ଭାଇ ସେମାନେ ଏଥିପାଇଁ ଯେ ପ୍ରଦୀପ ଭାଇନା ଆମ ସହିତ ଅଛନ୍ତି। ପ୍ରଦୀପ ଭାଇନା ଆଉ ମୋର ଗତଥର ଆମେ ଦୁଇ ଜଣ ପ୍ରତିଦ୍ୱନ୍ଦ୍ୱୀ ଥିଲୁ, ଏବେ ଆଉ କିଏ ପ୍ରତିଦ୍ୱନ୍ଦ୍ୱୀ ନାହିଁ। ସାମ୍ନାରେ ରଣାଙ୍ଗନରେ ଯିଏ ଅବତୀର୍ଣ୍ଣ ହୋଇଛି ସିଏ ଆମ ଅଞ୍ଚଳ ନୁହନ୍ତି, ଲୋକେ ତାଙ୍କୁ ଗ୍ରହଣ କରିବାରେ ନିଶ୍ଚିତ କଷ୍ଟ ହେବ, ଲୋକେ ଚାହୁଁନାହାନ୍ତି। ମୁଁ ସେଇ କଥାକୁ ଆସିବି, ଯେତେବେଳେ ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା ଗୋପାଳପୁରରେ ଠିଆ ହୋଇଛନ୍ତି ଏବଂ କିଛି ମାସ ହେଲା ମଧ୍ୟ ଗୋପାଳପୁରରେ ତାଙ୍କୁ ଦେଖିବାକୁ ମିଳୁଛି, ବିକ୍ରମ ପଣ୍ଡା ଏବଂ ବିଭୁ ଜେନା ଭିତରେ ଟକ୍କର ହେବ, ମାଟି ସହିତ ଜାଣିବା ଦରକାର ଅଛି। ଆଚ୍ଛା, ମାଟି ସହିତ କିଛି ସମ୍ପର୍କ ନାହିଁ, ସ୍ଥାନ ସହିତ କିଛି ସମ୍ପର୍କ ନାହିଁ, ଏ ଅଞ୍ଚଳର ଭୌଗୋଳିକ ସ୍ଥିତି ବି ତାଙ୍କୁ ଜଣାନାହିଁ। ଗାଁ କେବେ ଜାଣିବେ, ପଞ୍ଚାୟତ କେବେ ଜାଣିବେ, ସାହି କେବେ ଜାଣିବେ, ଲୋକ କେବେ ଜାଣିବେ, ଏସବୁ କଥା ଆମେ ଭାବିଲା ବେଳକୁ ଆମକୁ ଖରାପ ଲାଗୁଛି। କାହିଁକି ସେମାନେ ଏଭଳିଆ ଲୋକଙ୍କୁ ଦେଉଛନ୍ତି ଯେଉଁମାନଙ୍କ ସହିତ ଲଢ଼ିବା ପାଇଁ ଆମକୁ ଖରାପ ଲାଗୁଛି, ଆମ ଅଞ୍ଚଳର ନୁହନ୍ତି, ଆମ ନିର୍ବାଚନ ମଣ୍ଡଳୀରେ ନୁହନ୍ତି, ଏବଂ ତାଙ୍କର ଯେଉଁ ଚିରାଚରିତ ଢଙ୍ଗ ଅଛି, କୁଡ଼ି ଲୁଟିବା, କୁଡ଼ି ଖାଇବା, କୁଡ଼ି ଖୋଳ କରିବା, ଏଭଳିରେ ବାହୁବଳ ଅର୍ଥବଳର ଇଲେକ୍ସନ୍ ଲଗାଇବା, ଏସବୁ ସେଇଠି ଏଇଠି କରିବେ, କିନ୍ତୁ ସେମାନେ ଭାବୁଛନ୍ତି ଯଦି ଅଭିଯୋଗ କରୁଛନ୍ତି ବାହୁବଳ ଅର୍ଥବଳରେ ବିଭୁ ଜେନାଙ୍କ କେଉଁ ବଳ ଲାଗିବ, ବିଭୁ ଜେନା ଜନବଳ, ଲୋକବଳ, ଆଧ୍ୟାତ୍ମିକ ବଳ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।